ତେବେ ଏ ମାୟା କିପରି ହଟିବ? ଏହି କଥାର ଉତ୍ତରରେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସ୍ପଷ୍ଟ ଭାବରେ କହିଛନ୍ତି, ଦୈବ ହୋସା ଗୁଣମୟୀ ମମ ମାୟା ଦୂରତ୍ୱୟା ମାମେମ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଅର୍ଥାତ୍ ଏହି ଦୈବୀ ମାୟା ଯାହା ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି, ତାହା କେବଳ ଭଗବାନଙ୍କ କୃପା ବଳରେ କଟିଥାଏ। ତେବେ ମନରେ ପ୍ରଶ୍ନ ଆସେ, ଭଗବାନଙ୍କର କୃପା କେତେବେଳେ ଏ ଜୀବକୁ ପ୍ରାପ୍ତ ହୁଏ? ଏହାର ଉତ୍ତରରେ କୁହାଯାଇପାରେ, ଯେତେବେଳେ ଏ ଜୀବ ସମ୍ପୂର୍ଣ୍ଣ ଶରଣାଗତି ଭାବରେ ନିଜକୁ ସମର୍ପି ଦେଇ ଭଗବାନଙ୍କ ପାଖରେ ଅନନ୍ୟ ନିଷ୍କାମ ନିତ୍ୟ ନିରନ୍ତର ଭାବରେ ଭକ୍ତି କରି ଭଗବାନଙ୍କର ନାମ ଗୁଣ ସ୍ୱରୂପକୁ ମନରେ ସ୍ମରଣ କରି ପରମ ବ୍ୟାକୁଳ ହୋଇଥାଏ, ତେବେ ଏ ଜୀବକୁ ଏ ସଂସାରରୁ ମୁକ୍ତି ମିଳେ। ଏହା ହିଁ ଆଜିର ଥିଲା ତତ୍ତ୍ୱଜ୍ଞାନ। ଧନ୍ୟବାଦ।